ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ମିତ୍ରପୁରରୁ ଚାରିଦିନ ହେବ ନିଖୋଜ ଥିବା ଭବାନୀ ରାଉତ ଏବଂ ମନୋରଞ୍ଜନ ମହାପାତ୍ରଙ୍କ ମୃତଦେହ ବ୍ଲୁ ଲେକରୁ ମିଳିଛି ତେବେ ସେମାନଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି ଯାହାକି ମୃତ ଭବାନୀ ରାଉତଙ୍କ ବଡ଼ ଭାଇ ଓ ଭାଉଜ ଏବଂ ଚାରିଜଣ ସୁପାରିକିଲର ମିଶି ହତ୍ୟା କରିଥିବା ସନ୍ଦେହ କରାଯାଉଛି ମିଳିଥିବା ସୂଚନା ଅନୁଯାୟୀ আজি সকালে অগ্নিশম এবং অড্রাফ টিম পক্ষ খোজাখোজি চাল উভয় মৃতদেহ উদ্ধার করা তেবে পাঁচ দিন তে গাঁ নিকট জঙ্গল ভিতর সে বাইক ও চপল ঠাব করা সূচনাযোগ্য যে নীলগি নিকট কাংস গ্রাম সন্তোষ রাউত পুয় ভবানী শঙ্কর রৌত এবং সঞ্জয় মহাপাত্র পুয় মনোরঞ্জন মহাপাত্র কৌশল কামনে মিত্রপুর যা ঘর বাহারিলে ଆଉ ରାତି ସୁଦ୍ଧା ସେମାନେ ଘରେ ପହଞ୍ଚିବେ ବୋଲି ପରିବାର ଲୋକଙ୍କୁ ଫୋନ୍ କରି କହିଥିଲେ ହେଲେ ବିଳମ୍ବିତ ରାତି ପର୍ଯ୍ୟନ୍ତ ସେମାନେ ଘରକୁ ନ ଫେରିବାରୁ ପରିବାର ଲୋକେ ବହୁ ଖଜାଖୋଜି କରିଥିଲେ ଅନ୍ୟପଟେ ଯୁବକଙ୍କ ଫୋନ୍ ସୁଇଚ୍ ଅଫ୍ ଥିବାରୁ ଯୋଗାଯୋଗ ମଧ୍ୟ ସମ୍ଭବ ହୋଇନଥିଲା ଏପରି ସମୟରେ ମିତ୍ରପୁର ନିକଟ ଏକ ପରିତ୍ୟକ୍ତ ଖାଦାନକୁ କିଛି ସ୍ଥାନୀୟ ଲୋକେ ଶୌଚ ହେବା ପାଇଁ ଯାଇଥିବା ବେଳେ ସେଠାରେ ଏକ ବାଇକ୍ ସହ ଅନେକ ସ୍ଥାନରେ ରକ୍ତ ଛିଟା ପଡ଼ିଥିବା ଦେଖିଥିଲେ ତେଣୁ ଏନେଇ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିଲା ତେବେ ତଦନ୍ତ ପରେ ଗାଡ଼ିଟି କାଂସ ଅଞ୍ଚଳର ନିଖୋଜ ଭବାନୀଶଙ୍କର ରାଉତଙ୍କ ବଡ଼ ଭାଇଙ୍କର ବୋଲି ଜଣାପଡ଼ିଥିଲା ଏଥିସହିତ ଘଟଣାସ୍ଥଳରେ ପଡ଼ିଥିବା ଚପଲ ନିଖୋଜ ମନୋରଞ୍ଜନଙ୍କର ବୋଲି ପରିବାର ଲୋକେ ଚିହ୍ନଟ କରିଥିଲେ ସେପଟେ ହତ୍ୟା ସନ୍ଦେହରେ ଅଗ୍ନିଶମ ବାହିନୀ ପକ୍ଷରୁ ଖାଦାନ ପାଣିରେ ଖୋଜାଖୋଜି କରାଯାଉଥିବା ବେଳେ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ